ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଲିର ଭିଡ଼ିଓରେ ଆପଣ ଦେଖିଥିଲେ ପୁଅ ପାଇଁ ମଗେଇଥିଲି ଗୋଟେ କଲର୍ ସେଟ୍, ତ ତାର ଦିନ ସାରା ସେଇ କଲର୍ ସେଟ୍ରେ ଖେଳିବାରେ ବ୍ୟସ୍ତ, ଡ୍ରଇଂ କରୁଛି ଦେଖି ତାକୁ କଲର୍ କରୁଛି। ଆଉ ଆଜି ଦିନବେଳେ ଏତେ ଗରମ ହେଲା ଯେ ପଖାଳ ନ ଖାଇ ରହିଗଲାଣି, ସେଥିପାଇଁ ସବୁ ଆଇଟମ୍ ପଖାଳରେ ଆଜି ହେଇଥିଲା। ପଖାଳ ଆଇଟମ୍ ଏଠି ସବୁ ହେଇଛି, ତା ସହିତ ମୁଁ ଟିକେ ଆଳୁ ଏଠି ଚକଟିଛି, ଗରମ ଗରମ ଆଳୁକୁ ଆଳୁ ପୋଡ଼ାକୁ ପଖାଳ। ନାନୀ ଆଉ ମୁଁ ସାଙ୍ଗ ହେଇଠି ବସି ଖାଉଛୁ। ଖାଇସାରିଲା ପରେ ମୁଁ ଏଇଠି ଛୋଲେ ବତୁରେଇ ଦେଇଥିଲି, କ'ଣ ରାତିରେ ଆଜି ଛୋଲେ ତରକାରୀ ହେବ, ତ ସେଇଥିପାଇଁ ଛୋଲେକୁ ପାଣିରେ ଏଇଠି ବତୁରେଇ ଦେଇଛି। ଦେଖନ୍ତୁ ଛୋଲେ ପୁରା ଭଲସେ ବତୁରି ଗଲାଣି, ତାକୁ ମୁଁ ଏଠି ପ୍ରେସର୍ କୁକର୍ରେ ବାହାର କରିନେଇଛି ସିଝେଇବା ପାଇଁ। ତ ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ଛୋଲେ ତରକାରୀ ବନେଇବି, ତ ସେଥିପାଇଁ ଦେଖନ୍ତୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ମୁଁ ଏଠି ୟୁଜ୍ କରିଛି। ସିଝେଇଲା ବେଳେ ମୁଁ ଏଠି ଚାରିଟା ଆଳୁ ଦେଇଦେଇଥିଲି, ଯେମିତିକି ଆମେ ନର୍ମାଲି ସିଝେଇଲା ବେଳେ ଆଳୁ ଦେଉ, କିନ୍ତୁ ଟିକେ ଡିଫରେଣ୍ଟ ଜିନିଷ ଦେଇଛି, ଯେମିତିକି ଟମାଟୋକୁ ମୁଁ ଦୁଇଟା ଛୋଟ ଛୋଟ ଟମାଟୋ ନେଇଯାଇଛି, ଆଉ ଏହାକୁ ମଝିରୁ ଫାଳ କରିଦେଇକି ଏହିପରି ଭାବରେ ଉପରେ ରଖିନେଇଛି ଛୋଲେର ଉପରେ। ଆଉ ତାପରେ କିଛି କଞ୍ଚା ଲଙ୍କା ବି ନେଇଯାଇଛି, ତାପରେ ନେଇଛି ରସୁଣ, ରସୁଣ ଏଠି ମୁଁ 3-4 କୋଲା ରସୁଣ ନେଇଯାଇଛି। ରସୁଣ ଏଠି ଦେଲା ପରେ ବାକି ଦେଇଛି ମୁଁ ଏଠି ଆଡ୍ କରିଛି ପିଆଜ, ପିଆଜକୁ ମୁଁ ସରୁ ସରୁ କରି କାଟି ନେଇଥିଲି ଲମ୍ବା ଭାବରେ, ତାକୁ ଏଇ ସାଇଡ଼୍ ଟାଇପ୍ ଭାବରେ ସଜେଇ ଦେଇଛି। ତ ଏଇସବୁ ଜିନିଷକୁ ଏଥିରେ ଆଡ଼୍ କଲା ପରେ ଆମେ ଲାଷ୍ଟକୁ ମୁଁ ଏଥିରେ ପାଣି ଆଡ଼୍ କରିବି। ପାଣି ମୁଁ ଏଠି ବେଶୀ ଆଡ଼୍ କରିବିନି, ମାନେ ଛୋଲେ ବତୁରିଲା ଭଳିଆ ହିଁ ପାଣି ଆଡ଼୍ କରିବି। ଯେମିତିକି ଦେଖନ୍ତୁ ଛୋଲେ ଆଡ଼୍ କରିସାରିଲା ପରେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଏଠି ଆଡ଼୍ କରିଛି, ଆଉ ଏଠି ପ୍ରଥମେ ଚେକ୍ କରିନେଇଛି ଗୋଟେ ଗ୍ଲାସ୍ ପରେ ଛୋଲେ ଆମର ବୁଡ଼ିଲାଣି ନା ନାହିଁ ପାଣିରେ। ତ ଦେଖନ୍ତୁ ଛୋଲେ ଆମର ବୁଡ଼ିକି ଉପରକୁ ଗୋଟେ ଇଞ୍ଚ ପାଖାପାଖି ପାଣି ରହିବ, ସେତିକି ପାଣିରେ ଆମେ ଏହାକୁ ସିଝେଇ ନେବା। ତ ମୁଁ ଏଠି ଗୋଟେ ଇଞ୍ଚରୁ ଟିକିଏ ଅଧିକ ପାଣି ଦେଇଛି, ତାପରେ ଏଠି ଅଳ୍ପ ଟିକିଏ ଲୁଣ ଆଡ଼୍ କରିନେଇଛି। ଏହାକୁ 3 ହ୍ୱିସିଲ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମୁଁ କୁକ୍ କରିନେଇଛି ଆଉ ଏହାକୁ ରିମୁଭ୍ କରିନେଇଛି। ତ ତାପରେ ଦେଖନ୍ତୁ ଏଠି ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା ଆଉ ଧନିଆକୁ ମୁଁ ଏଠି ସଜେଇକି ରଖିନେଇଛି। ଏସବୁକୁ ଗ୍ରାଇଣ୍ଡିଙ୍ଗ କରିକି ପ୍ରଥମେ ଗୋଟେ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ଏହାର ପେଷ୍ଟ ବନେଇ ନେଇକି ସାଇଡ଼୍କୁ ରଖିନେଇଛି। ଏବେ ଚାଲନ୍ତୁ ଚେକ୍ କରିନେବା ଆମର ସିଝିଥିବା ଛୋଲେ କେମିତି କ'ଣ ହେଇଛି। ତ ଦେଖନ୍ତୁ ଛୋଲେ ଆମର ବହୁତ ଭଲ ଭାବରେ ସିଝି ହେଇଛି। ତ ଏଇଠି ପ୍ରଥମେ ଟମାଟୋରୁ ମୁଁ ଚୋପା ଗୁଡ଼ିକ କାଢ଼ିନେଇଛି, ଆଳୁ ଗୁଡ଼ିକୁ ବି କାଢ଼ିନେଇଛି, ଯେହେତୁ ଆମେ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିକି ଦେବା। ଆଉ ତାପରେ ଦେଖନ୍ତୁ ଛୋଲେକୁ ମୁଁ ଏଠି ଚିପିକି ଦେଖେଇ ଦେଉଛି, ବହୁତ ଭଲ ଭାବରେ ଛୋଲେ ଏଠି ସିଝି ଯାଇଛି। ଆଉ ଟମାଟୋ, ପିଆଜ, ରସୁଣ, ଲଙ୍କା ଏସବୁକୁ ଆମେ ଭଲ ଭାବରେ ମ୍ୟାଶ୍ କରିକି ଏଇ ସିଝିଥିବା ଛୋଲେରେ ହିଁ ମିଶେଇ ଦେବା। ଆଉ ଗୋଟେ କଡ଼େଇ ବସେଇ ନେଇକି ମୁଁ ସେଥିରେ ଆଡ଼୍ କରିନେଇଛି ସୋରିଷ ତେଲ। ତ ମସଲା ଅନୁସାରେ ଆମେ ତେଲ ଦେବା, ତାପରେ ତେଲ ଭଲସେ ତାତିଗଲା ପରେ ମୁଁ ଏଥିରେ ଆଡ଼୍ କରିଛି ଅଳ୍ପ ଟିକିଏ ଜିରା, ତା ସହିତ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଆଡ଼୍ କରିନେଇଛି। ଏସବୁ ଗୋଟା ମସଲା ଆଡ଼୍ କରିସାରିଲା ପରେ ଏହାକୁ କିଛି ସମୟ ପର୍ଯ୍ୟନ୍ତ ତାତିବା ପାଇଁ ଛାଡ଼ ନେବା। ଏହା ଭଲସେ ତାତି ଆସିଲା ପରେ ଆମେ ବାକି ମସଲା ସବୁ ଆଡ଼୍ କରିବା। ତ ଦେଖନ୍ତୁ ଏହା ଭଲ ଭାବରେ ତାତିଗଲାଣି। ଏବେ ଆମେ ଆଡ଼୍ କରିବା ବାଟିକି ରଖିଥିବା ମସଲା ଗୁଡ଼ିକୁ, ଯେଉଁ ମସଲା ଗୁଡ଼ିକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ବାଟିକି ରଖିଥିଲେ ସେଇ ମସଲାକୁ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ କଷି ନେବା ହେବା। ମୁଁ ଏଠି ଅଳ୍ପ ଟିକିଏ ପାଣି ଆଡ଼୍ କରିଛି, ଯେହେତୁ ମସଲାଟା ବହୁତ ଡ୍ରାଏ ଅଛି, ମୁଁ ପୁରା ଶୁଖିଲା କରି ମସଲା ବାଟି ନେଇଥିଲି, ତେଣୁ ଅଳ୍ପ ଟିକିଏ ପାଣି ଆଡ଼୍ କରିନେଇଛି ଆଉ ଏହାକୁ ଭଲ ଭାବରେ କିଛି ସମୟ କଷି ନେଉଛି। ଦେଖନ୍ତୁ ମସଲା ଭଲସେ କଷି ହେଇଗଲାଣି ଆଉ ତେଲ ଆମର ଏଠି ପୁରା ଅଲଗା ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଶୁଖିଲା ମସଲା। ତ ମୁଁ ଏଠି ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିନେଇଛି, ତାପରେ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି, ଯେହେତୁ ଆମେ ଏଥିରେ ଜିରା ଆଉ ଧନିଆ ଗୁଣ୍ଡ ମିଶେଇକି ବାଟିଥିଲେ, ତେଣୁ ସେସବୁ ଜିନିଷ ଆଡ଼୍ ନ କରିକି ମୁଁ ଏଥିରେ ଅଳ୍ପ ଟିକିଏ ଛୋଲେ ମସଲା ଆଡ଼୍ କରିଛି। ତ ଏସବୁ ଆଡ଼୍ କଲା ପରେ ଆମ ତରକାରୀର ବାସ୍ନା ବହୁତ ହି ବଢ଼ିଆ ହେଉଛି ଆଉ ମସଲାଟି ବହୁତ ଭଲ ବାସ୍ନା ହେଉଛି। ମସଲାକୁ ଆମେ ଆଉ ଟିକିଏ ସମୟ ଭଲସେ କଷି ନେବା। ମସଲାକୁ ଆଉ 2-3 ପର୍ଯ୍ୟନ୍ତ ଭଲସେ କଷି ସାରିଲା ପରେ ମୁଁ ଏଥିରେ ଆଡ଼୍ କରିଛି 2 ଚାମଚ ଦହି। ଦହି ଆଡ଼୍ କଲା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା ଆଉ କଣ୍ଟିନ୍ୟୁଅସ୍ଲି ଦହିକୁ ଏଥିରେ ମିକ୍ସ କରି ଚାଲିବା, ନହେଲେ ଦହି ଆମର ଛିଡ଼ି ଯାଇଥାଏ ଆଉ ଏହା ଭଲ ଲାଗିନଥାଏ ତରକାରୀରେ। ତ ଦେଖନ୍ତୁ ଦହି ଆଡ଼୍ କରିସାରିଲା ପରେ ଏହାକୁ ଆଉ ଟିକିଏ ସମୟ ପର୍ଯ୍ୟନ୍ତ ଭଲସେ ଫୁଟେଇ ନେବା, ଯେମିତି ଦହିର କଞ୍ଚା ଗନ୍ଧ ଯିବ। ତ ଦେଖନ୍ତୁ ତେଲ ଏଠି ଭଲସେ ଅଲଗା ହେଇଆସିଲାଣି ଆଉ ଆମର ବହୁତ ଭଲ ଭାବରେ ମସଲା ରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକିଏ ଲୁଣ ଆଡ଼୍ କରିନେଉଛି। ଲୁଣ ଆଡ଼୍ କଲା ପରେ ଏଥିରେ ମୁଁ ଆଡ଼୍ କରୁଛି ଅଳ୍ପ ଟିକିଏ କସୁରୀ ମେଥିକୁ ଭଲସେ ହାତରେ କ୍ରଶ କରିକି ମୁଁ ଏଥିରେ ଆଡ଼୍ କରିନେଇଛି ଆଉ ଏହାକୁ ଭଲସେ ମସଲାରେ ମିକ୍ସ କରିକି କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେଇଛି। ଦେଖନ୍ତୁ ମସଲା ଭଲ ଭାବରେ କୁକ୍ ହେଇଆସିଲାଣି ଆଉ ଏବେ ଆମେ ଆଡ଼୍ କରିବା ଏଥିରେ କାଟିକି ରଖିଥିବା ଆଳୁ ଗୁଡ଼ିକୁ।
ଆଳୁକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲସେ ମସଲାରେ କଷି ନେବା। ମୁଁ ଏଠି ଏକ୍ସଟ୍ରା ଆଉ କିଛି ଟମାଟୋ ଆଡ଼୍ କରିନି, ଯେହେତୁ ଆମେ ଅଲରେଡ଼ି ତରକାରୀରେ ଟମାଟୋ ଆଡ଼୍ କରିକି ସିଝାଇ ନେଇଥିଲେ। ତ ଏଇ ଟାଇପ୍ର ତରକାରୀ ଆପଣ ଥରେ ଘରେ ବନାନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବହୁତ ହି ଟେଷ୍ଟି ଆଉ ବହୁତ ହି ଡିଲିସିୟସ୍ ଲାଗୁଥିଲା ତରକାରୀ। ତ ଦେଖନ୍ତୁ ତରକାରୀରୁ ତେଲ ଅଲଗା ହୋଇସାରିଲାଣି, ମାନେ ମସଲା ଭଲସେ କଷି ହୋଇଗଲାଣି ଆଳୁ ସହିତ। ଆଉ ଏଇ ସମୟରେ ଆମେ ଆଡ଼୍ କରିବା ଆମେ ସିଝାଇକି ରଖିଥିବା ଛୋଲେ ଗୁଡ଼ିକୁ। ତ ଦେଖନ୍ତୁ ଏଥିରେ ମୁଁ ଅଳ୍ପ ଛୋଲେ ପ୍ରଥମେ ଆଡ଼୍ କରିନେଉଛି, ଆଉ ମସଲାରେ ଏହାକୁ ଭଲ ଭାବରେ ମିକ୍ସ କଲା ପରେ ମୁଁ ପ୍ରେସର୍ କୁକର୍ ଏସବୁକୁ ଓଜାଡ଼ି ନେବି। ଯେହେତୁ ଆମ ଜାଗାଟା ବହୁତ ଛୋଟ ହେଉଛି, ତ ମୁଁ ଏଥିରେ ପ୍ରେସର୍ କୁକର୍ ଏସବୁତକ ଆଡ଼୍ କରିନେଇଛି। ଏଠି ମୁଁ ଛୋଲେ ଟିକିଏ ଡ୍ରାଏ କରିକି କଷାଳିଆ ଭଳିଆ ଛୋଲେ ତରକାରୀ କରୁଛି। ଆପଣଙ୍କୁ ଯଦି ଟିକିଏ ପାଣିଆ ଦରକାର ଛୋଲେ ତରକାରୀଟା, ତ ଆଉ ଟିକିଏ ପାଣି ଆପଣ ଏଇ ଷ୍ଟେଜ୍ରେ ଆଡ଼୍ କରିପାରିବେ। ଆପଣଙ୍କୁ ଯେଉଁ ଅନୁସାରେ ଗ୍ରେଭି ଦରକାର ଆପଣ ସେଇ ଅନୁସାରେ ଗ୍ରେଭି ଆଡ଼୍ କରିପାରିବେ। ମୁଁ ଏକ୍ସଟ୍ରା କିଛି ଗ୍ରେଭି ଆଡ଼୍ କରିନି, ସେଇ ସେମ୍ ଅଳ୍ପ ପାଣିରେ ହିଁ ମୁଁ ଏହାକୁ କୁକ୍ କରିନେଇଛି। ତ ଦେଖନ୍ତୁ ଏହା ଭଲ ଭାବରେ କଷି ହୋଇଗଲାଣି, ଆଉ ଛୋଲେ ମସଲା ଭଲ ଭାବରେ କୁକ୍ ହୋଇଗଲାଣି। ଏହା ଦେଖିବା କେତେ ଡିଲିସିୟସ୍ ଲାଗୁଛି, ଆର ବାସ୍ନା ବି ବହୁତ ହି ବଢ଼ିଆ ହେଉଛି। ତ ଆପଣମାନେ ଘରେ ଥରେ ରେସିପି ଟ୍ରାଏ କରନ୍ତୁ, ଆପଣ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଜି ପାଇଁ ଭିଡ଼ିଓଟି ବାସ୍ ସେତିକି। ଥ୍ୟାଙ୍କ ୟୁ ଫର୍ ୱାଚିଂ, ବାଏ ବାଏ।